ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ। ଏହାର ଫଳ ଅତି ସୁନ୍ଦର। ଏହାର ନାମ ଜାମାଇକା ଚେରି ବା ସିଙ୍ଗାପୁର ଚେରି ବୋଲି ସାଧାରଣତଃ ଲୋକେ କୁହନ୍ତି। ଏ ଗଛର ବୈଜ୍ଞାନିକ ନାମ ହେଲା ମଣ୍ଟିଗିଆ କାଲାବୁରା। ଏ ଗଛର ଫଳ ଛୋଟ ଛୋଟ ଓ ଗୋଲ ଆକାର, ସବୁଜ ରଙ୍ଗର ଥାଏ। ପାଚିଲେ ଲାଲ, ମିଠା ଲାଗେ ଫଳଟି ଖାଇଲେ। ପକ୍ଷୀମାନେ ଏ ଫଳକୁ ବହୁତ ପସନ୍ଦ କରନ୍ତି ବୋଲି ପକ୍ଷୀମାନେ ବେଶୀ ଖାଆନ୍ତି। ଏହାର ଔଷଧୀୟ ଗୁଣ ଯାହା ଅଛି ଆମେ କହୁଛେ। ଏହି ଫଳରେ ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାର ଆମ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଆମର ଡାଇଜେଷ୍ଟିଂ ପାୱାର ଯେଉଁ ଅଛି, ହଜମ ଶକ୍ତିକୁ ବଢ଼ାଇଥାଏ। ପେଟରେ ଯେକୌଣସି କିଛି ସମସ୍ୟା ଥାଏ ଏହାକୁ ଭଲ କରିଥାଏ। ଏହି ଗଛର ପତ୍ରକୁ ଗରମ ପାଣିରେ ଫୁଟେଇ ଖାଇଲେ ମୁଣ୍ଡ ଟିକେ ବିନ୍ଧୁଥିବ, ଯଦି ଟିକେ ଜ୍ୱର, ଯଦି ବେଶୀ ଟେମ୍ପରେଚର ଥିବ, ସାଧାରଣତଃ ଧୀରେ ଧୀରେ କମିଯାଏ। ପତ୍ରରେ ଆଣ୍ଟି ଇନଫ୍ଲାମେଟରି ଗୁଣ ଥିବାରୁ ଏହା ଶରୀରର ଯେକୌଣସି ଜାଗାରେ ବିନ୍ଧାବିନ୍ଧି କଲେ ଟିକେ ଭଲ ହୋଇଥାଏ। ଏହି ଗଛର ପତ୍ରର କାଢ଼ାକୁ ବ୍ଲଡ଼ ସୁଗର କଣ୍ଟ୍ରୋଲ କରେ ବୋଲି ଏଟାକୁ ଆମେ ପିଇଥାଉ। ଏ ଗଛ ବହୁତ ଶୀଘ୍ର ବଢ଼େ ଏବଂ ଛାୟା ମଧ୍ୟ ଦେଇଥାଏ। ତେଣୁ ଆମେ ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଜାଣିବା, ତାକୁ ଚିହ୍ନିବା ଏବଂ ତାକୁ ଲଗେଇବା, ତାକୁ ଯତ୍ନ ନେବା। ଯେତେ ଗଛ ଲଗାଇବା ପରିବେଶ ବି ସୁନ୍ଦର ରହିବ। ତେଣୁ ଆପଣ ଆସନ୍ତୁ, ଏଇଭଳି ପ୍ରାକୃତିକ ଔଷଧ ଥିବା ଗଛ ବିଷୟରେ ଜାଣିବା। ଆମେ ତାକୁ ଭଲ ଭାବରେ ଯତ୍ନ ନେବା ଆଉ ବ୍ୟବହାର କରି ଆମେ ନିରୋଗ ରହିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।